ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ତାପମାନ ବୃଦ୍ଧିକୁ ନେଇକରି ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଉଚ୍ଚସ୍ତରୀୟ ସମୀକ୍ଷା କରିଥିଲେ। ଯେଉଁ ସମୀକ୍ଷା ବୈଠକରେ ଆଇନ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି, ଅନ୍ୟ additional chief secretary, director general of police ଏବଂ ଅନ୍ୟ ବିଭାଗର ମଧ୍ୟ ପ୍ରିନ୍ସିପାଲ ସେକ୍ରେଟାରୀ ମାନେ ଉପସ୍ଥିତ ଥିଲେ। ଆସନ୍ତା 7 ଦିନ ପାଇଁ ମଧ୍ୟ ଯେଉଁ ପାଣିପାଗକୁ ନେଇକରି ଏବଂ ତାପମାନକୁ ନେଇକରି ଆମ ପାଖରେ ତାର ତାଲିକା ପୂର୍ବ ଅନୁମାନ ପହଞ୍ଚିଛି, ତା ବାବଦରେ ମଧ୍ୟ ସେ ସମୀକ୍ଷା କରିଥିଲେ ଏବଂ ସେ ବାବଦରେ ଅବଗତ ହୋଇଥିଲେ। ସମୀକ୍ଷା କଲା ପରେ ଏଇଟା ନିଷ୍ପତ୍ତି ହେଲା ଯେ ଆସନ୍ତାକାଲିଠାରୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଏବଂ କଲେଜରେ ପାଠପଢ଼ା ବନ୍ଦ ରହିବ। ଇଏ କ୍ରମରେ ଯେଉଁମାନେ ସବୁ ସ୍କୁଲ କିମ୍ବା କଲେଜର ହୋଷ୍ଟେଲରେ ଅଛନ୍ତି ଏବଂ ସେମାନେ ଚାହିଁବେ ହୋଷ୍ଟେଲରେ ରହିବା ପାଇଁ ଏବଂ ପାଠ ପଢ଼ିବା ପାଇଁ, ସେମାନେ ହୋଷ୍ଟେଲରେ ରହିପାରିବେ। ଯେଉଁ ଯେଉଁ ପରୀକ୍ଷା ସବୁ ଅଛି ଛାତ୍ରଛାତ୍ରୀମାନଙ୍କର, ସେଇଟା ଇଏ ଆଦେଶ ଦ୍ୱାରା ପ୍ରଭାବିତ ହେବ ନାହିଁ, ପରୀକ୍ଷା ସମୟରେ ହେବ। ୟାର ସାଙ୍ଗରେ ସାଙ୍ଗରେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରମାନେ ମଧ୍ୟ ଅଛି, ଯେଉଁଟା 7ଟାରୁ 8:30 ପର୍ଯ୍ୟନ୍ତ ଚାଲୁଥିଲା, ସେଇଟା ମଧ୍ୟ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବନ୍ଦ ରହିବ। ଛୁଆମାନଙ୍କର ଯେଉଁ ଖାଦ୍ୟ ଯୋଜନା, ସେ ଖାଦ୍ୟ ଯୋଜନାରେ ସେମାନଙ୍କର ଖାଦ୍ୟ ଯେଉଁମାନେ ପହଞ୍ଚିବେ ନାହିଁ ଇଏ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ହେଲା ପରେ, ସେମାନଙ୍କୁ ଘରେ ସେମାନଙ୍କର ଯେଉଁ ଖାଦ୍ୟ ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆଯାଉଥିଲା ତା ସେମାନଙ୍କ ଘରେ ପହଞ୍ଚିବ। ଇଏ ଆଦେଶ ସାରା ରାଜ୍ୟରେ ସରକାରୀ ଏବଂ ବେସରକାରୀ ସ୍କୁଲ କଲେଜ ସମସ୍ତଙ୍କ ପାଇଁ ଲାଗୁ ହେବ। ପରବର୍ତ୍ତୀ ଅବସ୍ଥାରେ ତାପମାନର ପରବର୍ତ୍ତୀ ଚରିତ୍ରକୁ ଅଧ୍ୟୟନ କଲା ପରେ